ବ୍ରହ୍ମପୁର ସହରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଥଣ୍ଡାରେ ଥରୁଛନ୍ତି ବ୍ରହ୍ମପୁରବାସୀ। ସକାଳୁ ଓ ସନ୍ଧ୍ୟାରେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି, କିନ୍ତୁ ଥଣ୍ଡା ଯୋଗୁଁ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି ନିରାଶ୍ରୟମାନେ। ବିଏମ୍ସି ଦ୍ୱାରା ତିଆରି ହୋଇଥିବା ରାତ୍ରି ଆଶ୍ରୟସ୍ଥଳ ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି ସେମାନେ ସେଠାରେ ରାତ୍ରିଯାପନ କରୁଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଖୋଲା ଆକାଶ ତଳେ ରାତି କଟାଇବାକୁ ପଡ଼ୁଛି। ତେବେ ପ୍ରଶାସନ ତରଫରୁ ତିଆରି ହୋଇଥିବା ରାତ୍ରି ଆଶ୍ରୟସ୍ଥଳୀରେ ଥଣ୍ଡା ଯୋଗୁଁ ନିରାଶ୍ରୟଙ୍କର ସଂଖ୍ୟା ବଢ଼ିଛି ନା ନାହିଁ ସେ ନେଇକି ଆମ ଟିମ୍ କରିଛି ରିଆଲିଟି ଚେକ୍। ରେଶମ ସହର ବ୍ରହ୍ମପୁରରେ ଏବେ ଶୀତର ଲହରୀ। ଗତ ପାଞ୍ଚ ଦିନ ହେଲା ଶୀତର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି, ଯାହାଫଳରେ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ଯଦି ଆମେ କଥା କହିବା ନିରାଶ୍ରୟମାନେ ସେମାନେ ବିଶେଷ ରୂପେ ପ୍ରଭାବିତ ହୋଇଛନ୍ତି। ତେବେ ବ୍ରହ୍ମପୁର ସହରରେ ମହାନଗର ନିଗମ ପକ୍ଷରୁ ଏକ ରାତ୍ରି ଆଶ୍ରୟସ୍ଥଳ କରାଯାଇଛି, ଯାହାଫଳରେ ପାଖାପାଖି 60 ବେଡ୍ ଏଥିରେ ପ୍ରସ୍ତୁତ କରାଯାଇଛି, ଯାହାଫଳରେ 60 ଲୋକ ମାନେ ମହିଳା ଏବଂ ପୁରୁଷମାନେ ଉଭୟ ଏହିଠାରେ ନିଜର ରାତ୍ରି ଯାପନ କରିପାରିବେ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାତ୍ରି ଆଶ୍ରୟସ୍ଥଳରେ। ଆମେ ଗତ ପାଞ୍ଚ ଦିନ ତଳେ ଯାହାକି ଚିତ୍ର ଦେଖାଉଥିଲୁ ବସ୍ ଷ୍ଟାଣ୍ଡ କଥା କହିବା ଏବଂ ରେଳ ଷ୍ଟେସନରେ ଯେଭଳି ଭାବେ ନିରାଶ୍ରୟମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ, ତେବେ ସେମାନଙ୍କ ପାଖରେ ସଚେତନତା ଅଭାବ ଯୋଗୁଁ ସେମାନେ ରାତ୍ରିଯାପନ ବହୁତ ଅସୁବିଧା ସହିତ କରୁଥିଲେ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ସହରର ଯେଉଁ ମହାନଗର ନିଗମ ପକ୍ଷରୁ ଯେଉଁ ରହିଛି ରାତ୍ରି ଆଶ୍ରୟସ୍ଥଳ ଥିବା ଜାଗାରେ ଆସି ପହଞ୍ଚିଛୁ। ତେବେ ପୂର୍ବରୁ ଯେଉଁ ପରିମାଣରେ ଲୋକ ରହୁଥିଲେ, ଯେହେତୁ ବର୍ତ୍ତମାନ ଶୀତ ବଢ଼ିଛି, ତେବେ ଲୋକମାନଙ୍କର ଯେଉଁ ପରିମାଣ ରହିଛି ତାହା ବୃଦ୍ଧି ପାଇଛି ନା କମ୍ ହୋଇଛି ତାହା ଆସନ୍ତୁ ଦେଖିବା। ଆଜିଠାରୁ ଗତ ପାଞ୍ଚ ଦିନ ହେଲା ଧୀରେ ଧୀରେ ଶୀତର ଲହରୀ ବଢ଼ିବା ସହିତ ଝିପଝିପ୍ ବର୍ଷା ମଧ୍ୟ ହେଉଛି, ଯେହେତୁ ଶୀତ ଅଧିକ ପରିମାଣର ହେଉଛି। ଆଜ୍ଞା, କ'ଣ କହିବେ ଆପଣ, କେଉଁଠୁ ଆସିଥିଲେ, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଶୀତର ପରିମାଣ କିଭଳି ଦେଖୁଛନ୍ତି ଆପଣ, କ'ଣ କହିବେ? ଆଜ୍ଞା, ଶୀତ ତ ଜୋରରେ ହେଉଛି, ବର୍ଷାରେ ଆମେ ବସ୍ ଷ୍ଟାଣ୍ଡରେ ଶୋଇଥିଲୁ। ଆମ ନାସି ବିଶୁ ବାବୁ ଆଉ ଦେଶା ବାବୁ ଆମକୁ କହିଲେ କାହିଁ ଶୀତ କାକରରେ ଶୋଇବ, ଆସିକି ଆମକୁ ଏଠି ଆଶ୍ରୟ ଦେଇଛନ୍ତି ଆଉ। ଇଏ ଆସିକି ଯେଉଁଟାକି ମୁଁ ପଦାର ଯେଉଁ ବୁଲୁଥିଲି ନା ବାହାର ଯେଉଁ ବୁଲୁଥିଲି ନା, ଆସିକି ମୁଁ ଏଠି ଟିକେ ପ୍ରଶାନ୍ତଟା ଟିକେ ଶୋଇଥାଉଛି ଶୀତ କାକରରେ। ଯେଉଁ ଆପଣମାନେ ଯେଉଁ ଦେଖୁଛନ୍ତି ନା ଭଲ ଅଛନ୍ତି, ସୁବିଧା ହେଉଛି, ଶୋଇବାକୁ ଧୋଇବାକୁ ସୁବିଧା ହେଉଛି। ଆମର ଗାଡ଼ି କାମ କରୁଛୁ ସକାଳୁ ହେଲେ, ସେଇଟା ପଳାଉଛୁ ସକାଳ ପଳାଉଛୁ, ସକାଳ ଆସୁଛନ୍ତି ସନ୍ଧ୍ୟାବେଳେ ପଳାଉଛନ୍ତି ଏବଂ ସନ୍ଧ୍ୟାବେଳେ ସମୟରେ କ'ଣ କହିବେ ଆପଣ, କେତେ କେତେଦିନ ହେଲା ରହିଲେ? ଆଜ୍ଞା, 5-6 ଅଛି ଆଜ୍ଞା, ଏଠି ରହିବାକୁ ସୁବିଧା ଅଛି, ଘର ଦୁଆର ମା ନାହିଁ ବାପା ନାହିଁ, ଗାଡ଼ି ଦୁଆର କରୁଛୁ, ଏଇଟା ରାତି ହେଲେ ଭଲ ଶୁଆଇବାକୁ ଭଲ ଅଛି ଆଜ୍ଞା, ପଟପଟ ଶୋଉଥିଲୁ, ପବନ ଥଣ୍ଡା ଖରା ଶୋଇକିରି ଏଇଟା ହେଉଛି ଭଲ, ଆପଣ ଆରାମ ଶାନ୍ତି ଶୋଇଥାଏ। ଆଜ୍ଞା, ଶୀତର ପରିମାଣ ବଢ଼ିଛି, ଆପଣ ଆମେ ଦେଖୁଛୁ ଦୀର୍ଘ ଦିନ ହେଲା ଥିଲେଣି, ଆଜ୍ଞା ଏଠି ରହିଲାଣି 8-10 ହେଲା, ବାହାରେ ରହୁଥିଲି ବୁଲୁଥିଲି ଆଉ ଏବେ ଆସିକି ଏଠି ରହିଛି, ଖଟ ସେ ମିଳିଛି ରହିଛି, ହଁ ସୁବିଧା ଟିକେ ରହିଛି ଏଠି ଆଉ, ଖଟ ମାଣ୍ଡି ସେଥିରେ ଯେଉଁ ମିଳିଛି ସବୁ ଆଉ ରହିଛୁ ଆଉ। ଆମେ ଯାହା କିଛି ଆଲୋଚନା କରୁଛୁ, ଯେଉଁମାନେ ନିରାଶ୍ରୟ ଅଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି, ଯେହେତୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପାଖାପାଖି 60 ବେଡ୍ କରାଯାଇଛି, ଯାହାଫଳରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ଏବେ ଏଥିରେ ସୁବିଧା ସହଯୋଗ ପ୍ରଦାନ କରାଯାଇଛି ଏବଂ କହିବାକୁ ଗଲେ ସେମାନଙ୍କୁ ବେଡ୍ ପ୍ରଦାନ କରାଯାଇଛି, ମଶାରୀ ପ୍ରଦାନ କରାଯାଇଛି ଏବଂ ସେ ବେଡ୍ସିଟ୍ ମଧ୍ୟ ପ୍ରଦାନ କରାଯାଇଛି, ଯାହାଫଳରେ ସେମାନେ କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ସମସ୍ତଙ୍କ ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯିବା ମହିଳା ୱାର୍ଡ଼କୁ ଏବଂ ମହିଳାରେ ମଧ୍ୟ ପାଖାପାଖି 5-6 ଅଧିକ ମହିଳାମାନେ ଅଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ପଚାରି ବୁଝିବା କିଛି ମହିଳାକୁ। ଆଜ୍ଞା, କ'ଣ କହିବେ ଆପଣ, କେଉଁଠୁ ଆସିଥିଲେ, ଏଇଠି କେତେଦିନ ହେଲା ରହୁଛନ୍ତି? ଏବେ ଆଜି ଆସୁଛୁ ଯେ ଆମକୁ ଟିକେ ଅସୁବିଧା, ସେଇଠି ତ ମେଡ଼ିକାଲ ପତ୍ର ଦେଖେଇଲୁ ଆଉ ତାପରେ ରହିବା ପାଇଁ ସୁବିଧା ମିଳିଲାନି, ଗୋଟେ ପିଣ୍ଡାଟାରେ ଥିଲୁ, ତେଣୁକରି ଆଜ୍ଞା ଆସିଲେ ଆମକୁ ଗୋଟେ ରୁମ୍ଟେ ଦେଖେଇଲେ ଭଲ ସୁବିଧାରେ ଏକା ଅଛୁ, ଆମେ ସବୁକିଛି ଦେଇଛନ୍ତି, ତକିଆ ଫକିଆ ଦେଇଛନ୍ତି, ଆମେ ଭଲରେ ଏକା ଅଛୁ। ହଁ, ଶୀତ ହେଉଛି, ବାହାରେ ରହିଥା ତ ବଡ଼ ଅସୁବିଧା, ଆଜ୍ଞା ଆସିକି ଧରିକି ଆମକୁ ଭଲ ସୁବିଧା ଘରଟେ ଦେଖେଇଲେ ତାପରେ ଆମେ ସେଇଠି ରହିଲୁ ଆଉ। ସମସ୍ତଙ୍କ ମଧ୍ୟରୁ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଯେହେତୁ ଶୀତର ପରିମାଣ ବଢ଼ି ବଢ଼ି ଯାଉଛି, ଯାହାଫଳରେ ସେମାନେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତେ, କିନ୍ତୁ ଯେହେତୁ ସରକାରଙ୍କ ପକ୍ଷରୁ ବିଏମ୍ସି ପକ୍ଷରୁ କ'ଣ କହିବେ, ଦିନ ହେଲା ରହୁଛ, କ'ଣ 5 ହେଲା ଅଛି ଆଜ୍ଞା, କ'ଣ କାମ କରୁଛୁ, କ'ଣ ନାଇଁ କାମ ପତ୍ର କରୁଛୁ, ମାଗି ଖାଉଛୁ ଆଉ, କିସ କର, ଘର ନାହିଁ ଦୁଆର ନାହିଁ ଆଉ, ପଦବାଡ଼ରେ ଶୋଉଛୁ, ଏବେ ଭଲ ଅଛୁ ଏବେ ଆଉ। ସକାଳୁ 6 କ'ଣ ତମକୁ ପ୍ରଦାନ କରାଯାଇଛି, କେତେ ଭଲ ଲାଗୁଛି, ସବୁ ଭଲ ଅଛି ଆଜ୍ଞା।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନିରାଶ୍ରୟ ଅଛନ୍ତି ସେମାନଙ୍କୁ ଆଶ୍ରୟ ପ୍ରଦାନ କରାଯାଇଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବାକୁ ଗଲେ ମଶାରୀ, ବେଡ଼ସିଟ୍ ଏବଂ ସେମାନଙ୍କ ପାଇଁ କମ୍ବଳ ଏବଂ ବେଡ଼୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନଙ୍କ ମଧ୍ୟରେ ସେମାନେ ଏକ ପ୍ରକାର ଶାନ୍ତିରେ ନିଦ୍ରା କରୁଛନ୍ତି। ଆଜ୍ଞା କ'ଣ କହିବେ ଆପଣ, ଏଇଟା କ'ଣ ଅଛନ୍ତି? ମୁଁ ସେଲ୍ଟର ମ୍ୟାନେଜର ଅଛି। ହଁ, ଏଇଟା କ'ଣ କ'ଣ କେତେ ଜଣ ଆଜି ରହିଛନ୍ତି? କ'ଣ ଆଜି 29 ଲୋକ ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଫେସିଲିଟି ଦିଆହେଇଛି, ତକିଆ, ବେଡ଼ସିଟ୍, କମ୍ବଳ ଆଉ ଖଟ, ଗୋଟେ ଖଟକୁ ଗୋଟେ ବକ୍ସ ଦିଆହେଇଛି ଜିନିଷପତ୍ର ରଖିବା ପାଇଁ। ଆଉ ଆମର BMC ଷ୍ଟାଫ୍ ସବୁ ସକାଳୁ ସନ୍ଧ୍ୟା ଆସିକି ତା'ର ତଦାରଖ ମଧ୍ୟ କରୁଛନ୍ତି। ସବୁ ପ୍ରକାର ସୁବିଧା ଫେସିଲିଟି ଲୋକଙ୍କୁ ଦିଆହେଉଛି। ଶୀତର ପ୍ରକୋପ ବଢ଼ିଛି, ଆମେ ଜୋରସୋରରେ ରେସ୍କ୍ୟୁ ଲୋକଙ୍କୁ କରୁଛୁ। ହଁ, ଲୋକ ପ୍ରଥମରେ ତ କମ୍ ଥିଲେ, ବର୍ତ୍ତମାନ ଲୋକ ଶୀତର ପ୍ରକୋପ ବଢ଼ିବାରୁ ସବୁ ଆମେ ରେସ୍କ୍ୟୁ କରି ଆଣିଲେ ଆସୁଛନ୍ତି। ଆଗରେ ଆସୁନଥିଲେ, ବର୍ତ୍ତମାନ ଆସିକି ସବୁ ସେଲ୍ଟର୍ରେ ରହୁଛନ୍ତି। ଯେହେତୁ ଲୋକ ଶୀତ ଯେତେ ବଢ଼ି ଯାଉଛି, ଆଜିର ସଂଖ୍ୟା କଥା କହିବେ ଆଜି କେତେ? ୟେସ୍, ଆଜି ଟୁଡେ ଇଜ୍ 29 ଇନମେଟ୍ସ ଆର୍ ପ୍ରେଜେଣ୍ଟ ହିୟର୍, ଯେଉଁଠିକି ଆମର ଲଗାତାର 28 ତାରିଖ ଠାରୁ ଆମେ ଆମର ରେସ୍କ୍ୟୁ ପ୍ରୋସେସ୍ ଷ୍ଟାର୍ଟ କରିଛୁ। ଏବଂ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମର CMM ମଧ୍ୟ ବି ଆଲର୍ଟ ରହିଛନ୍ତି ଆମ ସହିତ, ସିଏ ବି ଆମର ଷ୍ଟାଫ୍ଙ୍କ ସହିତ ସିଏ ବି ଯାଇକରି ଫିଲ୍ଡରେ ଟଚ୍ କରୁଛନ୍ତି, ମୋବିଲାଇଜ୍ କରୁଛନ୍ତି। ଏବଂ ଆମର ଷ୍ଟେସନ୍ ଠାରୁ ଆରମ୍ଭ କରିକରି ବଡ଼ ବଜାର, ଗେଟ୍ ବଜାର, ମେଡ଼ିକାଲ, ଆମର NKCC ମେଡ଼ିକାଲ, ସବୁ ଜାଗାରେ ଆମେ ମୋବିଲାଇଜ୍ କରୁଛୁ। ଯାହା କିଛି ଆମେ ଆଲୋଚନା କରୁଥିଲେ ନିରାଶ୍ରୟ କଥା କହିବା, ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କର୍ମଚାରୀମାନେ ମଧ୍ୟ ଯାଉଛନ୍ତି, ଷ୍ଟେସନ୍ ଯାଉଛନ୍ତି, ବସ୍ଷ୍ଟାଣ୍ଡ ଯାଉଛନ୍ତି ଏବଂ ମେଡ଼ିକାଲ ଯାଉଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଯେଉଁମାନେ ନିରାଶ୍ରୟମାନେ ବାହାରେ ଖୋଲା ଭାବରେ ଶୋଉଛନ୍ତି ସେମାନଙ୍କୁ ଡାକି ଆଣୁଛନ୍ତି ଏବଂ ଏହି ରାତ୍ରି ଆଶ୍ରୟସ୍ଥଳରେ ସେମାନଙ୍କୁ ଜାଗା ଦେଉଛନ୍ତି। କାରଣ ଯେହେତୁ ମହାନଗର ନିଗମ ପକ୍ଷରୁ 60 କରାଯାଇଛି, ଯେହେତୁ ବର୍ତ୍ତମାନ ଶୀତ ବଢ଼ି ବଢ଼ି ଯାଉଛି, ଧୀରେ ଧୀରେ ଯେଉଁ ନିରାଶ୍ରୟମାନେ ବାହାରେ ଶୋଉଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଉଛି, ସେମାନେ ମଧ୍ୟ କିଭଳି ରୂପେ ଶାନ୍ତି ଶୃଙ୍ଖଳା ଭାବେ ରାତ୍ରି ଯାପନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହିତ କୈଳାଶ ବେହେରା, News 18 ଓଡ଼ିଆ। ବରଗଡ଼ରେ ଜମୁଛି ଧନୁଯାତ୍ରା, କୃଷ୍ଣ ପ୍ରେମରେ ବିଭୋର ଗୋପପୁର, ସେପଟେ କଂସର ଅତ୍ୟାଚାରରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଚତୁର୍ଥ ଦିବସରେ ଘଟିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ଲୀଳା, ଯାହାକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ସେହିପରି ବିଶ୍ୱ ପ୍ରସିଦ୍ଧ ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟକୁ ନେଇ କଳାକାର ମଧ୍ୟ ଉତ୍ସାହିତ। କିଭଳି ରହିଛି କଳାକାରମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ, କଳାକାରଙ୍କର ଲୋକନାଚରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର, ଝୁମୁଛନ୍ତି ଅଗଣିତ ଦର୍ଶକ। ଚତୁର୍ଥ ଦିନରେ ଧନୁଯାତ୍ରା ମହୋତ୍ସବରେ ଜମୁଛି କଳାକାରଙ୍କ ଭିଡ଼, ଦର୍ଶକଙ୍କ ଭିଡ଼। ସବୁଠି ଚାଲିଛି ପାରମ୍ପରିକ ବେଶଭୂଷା, ପୌରାଣିକ କଥାବସ୍ତୁ ଉପରେ ଚାଲିଛି ସଂଳାପ, ନାଚ ଗୀତରେ ଦୁଲୁକୁଛି କଳାକାରଙ୍କର ନୃତ୍ୟ ପରିବେଷଣ। ତେବେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଧନୁଯାତ୍ରା ମହୋତ୍ସବ, କାଲି ପଞ୍ଚମ ଦିନ। ପଞ୍ଚମ ଦିନରେ କଳାକାରମାନଙ୍କ କେମିତି ମନରେ ରହିଛି ଉତ୍ସାହ? ଏଥର ଧନୁଯାତ୍ରାକୁ ଯେଉଁ କଳାକାରମାନେ ଆସିଛନ୍ତି ସେମାନେ ଆଗରୁ କ'ଣ ପରଫର୍ମାନ୍ସ କରିଥିଲେ? ଅନ୍ୟ ମଞ୍ଚ ଅପେକ୍ଷା ଏଥର ବିଶ୍ୱ ଦରବାରରେ କଂସ ମହାରାଜଙ୍କ ରଙ୍ଗମଞ୍ଚରେ କେମିତି ଲାଗୁଛି ସେମାନଙ୍କ ଅନୁଭୂତି, ଆମେ ସିଧାସଳଖ କଥା ହେବା। ଆପଣ ପୁଣି ଥରେ ଆସିଛନ୍ତି ମହାରାଜା କଂସଙ୍କ ଦରବାରକୁ, କେମିତି ଲାଗୁଛି? ଆଗରୁ କେବେ ଆସିଥିଲେ କି କ'ଣ କହିବେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଫଳିକା ମହାନ୍ତି, ମୋର ଗ୍ରୁପ ସେଫଳିକା ମହାନ୍ତି ଏଣ୍ଡ ଗ୍ରୁପ, ଆମେ ଆସିଥିଲୁ ଦେବଦାସୀ ନୃତ୍ୟ କରିବା ପାଇଁ, ଯେଉଁଟା ଜଗନ୍ନାଥ ମନ୍ଦିର ଭିତରେ ହୁଏ, ଜଗନ୍ନାଥ ଶୋଇଲା ବେଳେ ଦେଖନ୍ତି। ଆଜି କଂସ ଦରବାରକୁ ଆସିକି ଆମକୁ ବହୁତ ଖୁସି ଆନନ୍ଦ ମିଳୁଛି। ଆଗରୁ ମଧ୍ୟ ଆମେ ଆସିଛୁ, ଆଜିକୁ ବିଗତ 5-6 ହେଲାଣି ଆମେ ଆସୁଅଛୁ, ଯେଉଁଟାକି ବିଶ୍ୱ ଦରବାରରେ ପ୍ରସିଦ୍ଧ କଂସ ମହାରାଜଙ୍କର ଷ୍ଟେଜ୍। ଆଗରୁ ଆସିକି ଆମକୁ ଭଲ ଲାଗୁଛି, ଆଜି ଆଜି ଏତେ ଶୀତରେ ମଧ୍ୟ ଅଡିଏନ୍ସ ପୁରା ଭର୍ତ୍ତି, ଆମକୁ ଏଇ ଷ୍ଟେଜ୍, ଆଗରୁ ଅନ୍ୟ ଷ୍ଟେଜ୍ରେ ଆମେ ପରଫର୍ମାନ୍ସ କରିଛୁ, କିନ୍ତୁ ଏଇ କଂସ ଦରବାରରେ ଆସି ଆମକୁ ବହୁତ ଉତ୍ସାହ ଲାଗୁଛି, ଯେଉଁଥିପାଇଁ କି ଆମେ ବହୁତ ଗର୍ବିତ ଯେ କଂସ ଦରବାରରେ ଆମକୁ ଇନଭାଇଟ୍ କରାଯାଇଛି ଯେ ଆପଣମାନେ ଆସି ଦେବଦାସୀ ନୃତ୍ୟ କରନ୍ତୁ ବୋଲି। ଧନ୍ୟବାଦ। ପ୍ରଭୁ ଗୋଟେ ପଟେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେବଦାସୀ ନୃତ୍ୟ, ଅନ୍ୟପଟେ ମହାରାଜା କଂସଙ୍କର ରାଜଦରବାର, ଉଭୟଙ୍କ ମଧ୍ୟରେ ରହିଛି ଅନେକ ସାମଞ୍ଜସ୍ୟ। ତଥାପି କଳାକାରମାନେ ତାଙ୍କର ନିଖୁଣ ଅଭିନୟ କରିଛନ୍ତି, ଲୋକକଳା ମାଧ୍ୟମରେ, ନାଚ ମାଧ୍ୟମରେ ଖୁସି କରିଛନ୍ତି ଦର୍ଶକମାନଙ୍କୁ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା,
ଆପଣ ପୁଣି ଥରେ ଆସିଛନ୍ତି ମଥୁରା ନଗରୀକୁ, ଏଠାରେ ମଥୁରା ନଗରୀର ପରିବେଶ କେମିତି ଲାଗୁଛି, ମହାରାଜା କଂସଙ୍କ ଦରବାର କେମିତି ଲାଗୁଛି? ଏଠିକି ଆସିକି ବହୁତ ଖୁସି ଲାଗୁଛି, କଂସଙ୍କ ଦରବାର ବହୁତ ସୁନ୍ଦର ଅଛି, ହେଉଛନ୍ତି ମୋର ଗୁରୁ ଶେଫାଳିକା ମହାନ୍ତି, ତାଙ୍କ ପାଇଁ ଆମେ ଏଇଠିକି ଆସିପାରୁଛୁ, ଏଠିକି ଆମକୁ ଇନଭାଇଟ୍ କରିଥିବାରୁ ଆମେ ବହୁତ ଖୁସି, ଏଠିକା ମଞ୍ଚ ଏତେ ସୁନ୍ଦର ଅଛି, ଆମକୁ ବହୁତ ଉତ୍ସାହ ଲାଗୁଛି ଏଠି ପ୍ରୋଗ୍ରାମ କରିବା ପାଇଁ। ଏଠିକି ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ, ନିହାତି ଏ ଆମ ପାଇଁ କି ଗୋଟେ ଗର୍ବର କଥା ଯେ କି ଯେଉଁ ଧନୁଯାତ୍ରା ବିଶ୍ୱ ଦରବାରରେ ପ୍ରସିଦ୍ଧ ସେ ଯାତ୍ରାରେ ଆମେ ଆଜି ଗୋଟେ ଅଂଶଗ୍ରହଣ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ, ଏବଂ ମୁଁ ମୋ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଠି ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଛନ୍ତି, ଏବଂ ଏଠାର ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ସେମାନେ ଏଠାକୁ ବହୁତ ମ୍ୟାନେଜମେଣ୍ଟ କରିଛନ୍ତି, ଆମକୁ କୌଣସି ଜିନିଷରେ ଅସୁବିଧାରେ ରଖିନାହାନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ବିଭିନ୍ନ ମଞ୍ଚକୁ ଯାଇ ନୃତ୍ୟ ଦେଖୁଛନ୍ତି, ନାଚ ଗୀତ କରୁଛନ୍ତି, ଅନ୍ୟ ମଞ୍ଚ ଅପେକ୍ଷା ଧନୁଯାତ୍ରା ମହୋତ୍ସବ ମଞ୍ଚ, କଂସ ଦରବାରଙ୍କ ମଞ୍ଚ ମଧ୍ୟରେ ଫରକ କ'ଣ ରହିଛି? ଏହା ନିଶ୍ଚିନ୍ତ ସବୁ ମଞ୍ଚ ଠାରୁ ନିହାତି ବଡ଼ ଫରକ ରହିଛି, କାରଣ ଏଠି ଆମେ ସ୍ୱୟଂ କଂସ ମହାରାଜାଙ୍କ ସାମ୍ନାରେ ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ, ଅନ୍ୟ ଜାଗାରେ ଆମେ ଅଡିଏନ୍ସ ମାନଙ୍କର ଆମେ ଫିଡ଼ବ୍ୟାକ୍ ନେଇଥାଉ, କିନ୍ତୁ ଏଠି ଗୋଟିଏ ଏକ୍ସାଇଟମେଣ୍ଟ ଥାଏ ଯେ କି କଂସ ମହାରାଜ ଆମକୁ କ'ଣ ଫିଡ଼ବ୍ୟାକ୍ ଦେବେ, ସେଥିପାଇଁ କି ଅଧିକା ଏକ୍ସାଇଟମେଣ୍ଟ ଥାଏ, ଆଉ ସେଇ ଏକ୍ସାଇଟମେଣ୍ଟ ନେଇକି ଆମେ ବହୁତ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁ। ବିଶ୍ୱ ଦରବାର ଚାଲିଛି, ମହାରାଜାଙ୍କ କଂସଙ୍କ ରାଜ ଚାଲିଛି, ଏଠି କଳାକାରଙ୍କ ମହାକୁମ୍ଭ ମେଳା ଚାଲିଛି, ଅନେକ କଳାକାର ଅଛନ୍ତି, ସେମାନଙ୍କ ଭିତରେ ଆପଣ କେମିତି ଇଣ୍ଟରାକ୍ସନ ହୁଏ, କ'ଣ କହିବେ ଆପଣ? ନମସ୍କାର, ପ୍ରଥମେ ମହାରାଜ କଂସଙ୍କର ଜୟ ହଉ। ଏଠିକି ଆସି ଲାଗୁଛି ସତେ ଯେମିତି ବରଗଡ଼ଟା ପୁରା ମଥୁରା ନଗରୀ ପାଲଟି ଯାଇଛି ସେଇଭଳିଆ ଲାଗୁଛି, ଟୋଟାଲ ସହରଟା ଉତ୍ସବ ମୁଖର, ବହୁତ ଖୁସି ଲାଗୁଛି, ଆଉ ଆଜି ତ ଏଇ କଂସ ମହାରାଜଙ୍କ ସହରରେ ମଥୁରା ନଗରରେ କଂସ ମହାରାଜଙ୍କ ରାଜୁତି ଚାଲିଛି, ଆଉ ବହୁତ ଖୁସି ଲାଗୁଛି ଏଠି ଆସି ପରିବେଷଣ କରିକିରି ଆମର ନୃତ୍ୟ ସଙ୍ଗୀତ ପରିବେଷଣ କରିକି, ଆଉ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ସବୁ କଳାକାରମାନେ ଆସିଛନ୍ତି ତାଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଏଠି ହେଇଛି, ଯେଉଁଟାକି ଆମର ଯେଉଁ ଗୋଟେ କଳାର ସଂସ୍କୃତିର ଯେଉଁ ଆଦାନ ପ୍ରଦାନ ଗୋଟେ ହୁଏ ଗୋଟେ ଗୋଟେ ଷ୍ଟେଟ୍ ସହିତ ଅନ୍ୟ ଷ୍ଟେଟ୍ ସାଙ୍ଗରେ, ସେଇଟା ଏଠି ଦେଖିବାକୁ ମିଳୁଛି, ଆଉ ବହୁତ ଭଲ ବି ହେଉଛି, ଯେଉଁ 11 ଦିନ ବ୍ୟାପୀ ହେଉଛି, ଏଇଟା ଭାରତର ପ୍ରତ୍ୟେକ ରାଜ୍ୟର ସଂସ୍କୃତି ସହିତ ଅନ୍ୟ ରାଜ୍ୟର ସଂସ୍କୃତି ସାଙ୍ଗରେ ଗୋଟେ ଗୋଟେ ମିଳାମିଶା ହେଉଛି, ବହୁତ ଭଲ କଥା, ବହୁତ ଭଲ ଲାଗୁଛି। ଆପଣ କୋଉଠୁ ଆସିଛନ୍ତି, କ'ଣ ନୃତ୍ୟ କରୁଛନ୍ତି, ଆଗରୁ କେବେ ଭାବିଥିଲେ? ପୁରୀରେ ପାକିସ୍ତାନୀ ନାଗରିକ ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 126 ଜଣ, ତେବେ ଏମାନେ ଆସିଛନ୍ତି କାଳିଆର ପ୍ରେମରେ। ଜଗତର ନାଥ ଜଗନ୍ନାଥ ବିଭିନ୍ନ କୋଣରୁ ତାର ଭକ୍ତମାନଙ୍କୁ ଟାଣି ଆଣି ଏଭଳି ପାକିସ୍ତାନରୁ ମଧ୍ୟ ସେମାନଙ୍କୁ ଆକର୍ଷିତ କରିଛି। ଏମାନେ କିଭଳି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଆଉ ଏମାନଙ୍କର ଅନୁଭବ କିଭଳି ରହିଛି, ଆସନ୍ତୁ ଜାଣିବା। ପାକିସ୍ତାନ କରାଚିରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ କି ଆଜି ସିଂହଦ୍ୱାର ପଟେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ଭାବନା ରହିଛି କି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦେଶ ଦେଶ ଭିତରେ ଯେଉଁ ପ୍ରକାର ସମ୍ପର୍କ ବିଗିଡ଼ିବାକୁ ଯାଉଛି ତାହା କେମିତି ସୁଧାର ହୋଇପାରିବ, ଏବଂ ତାଙ୍କର ଏହି ପରିବାର ନୁହନ୍ତି, ତାଙ୍କର ଅନେକ ମଧ୍ୟ ଭକ୍ତ ଅଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ତ ଆମ ସହିତ ମଧ୍ୟ କିଛି ପାକିସ୍ତାନର ଟୁରିଷ୍ଟମାନ ଅଛନ୍ତି ଯେଉଁମାନେ କି ଆସି ଏଠି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ପୁରା ଏଠି ଆନନ୍ଦ ସହକାରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାରା ଦେଉଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତ ଆପଣ ଦେଖୁଥିବେ ତାର ଦୃଶ୍ୟ ସେମାନେ ଦର୍ଶନ କରିଛନ୍ତି। ଜି ଆପ ଲୋକ ପାକିସ୍ତାନ କାହାଁ ସେ ଆଜ୍ଞା? ଆମ ହୈଦରାବାଦ ସେ। ଆଚ୍ଛା, ସିନ୍ଧ ହୈଦରାବାଦ ସେ। ଦର୍ଶନ ତ ବହୁତ ବଢିଆ ହୁଏ, ପିଛଲେ ସାଲ ବି ଆମେ ଆଏ ଥେ, ଆପଣେ ହମସେ ସବ ତାମନ କିଆ ଥା ମିଡ଼ିଆ ନେ, ଓ ହମକୋ ଭି ଜୋ ଗେଷ୍ଟ କା ୱେଲଫେୟର ଭି ପାର୍ଟି ଭି ଦି ଥେ, ହମ ବାମ ଗଏ ଥେ, ଅଚ୍ଛା ଲଗା, ଓ ମହାପ୍ରଭୁ ଦର୍ଶନ କରି ସାରି ହମାର ଥକା ଖତମ ହୋ ଗଈ, ବହୁତ ଥକା ଉଡ଼ ଗଈ ହମାରକୋ, ସର୍ଦି ବହୁତ ଥି ବୃନ୍ଦାବନ ମେ, ଜେସେ ୟହାଁ ପହଞ୍ଚେ ସାରି ହମାର ଥକା ଖତମ ହୋ ଗଈ ହେ। ଜୋ ପିଛଲେ ବାର ଆଏ ଥେ ଅଭି ଦେଖ କେ କେସା ଲଗ ରହା ହେ ମାହୋଲ? ପୁରା ଅଭି ମାହୋଲ ବହୁତ ବଢିଆ ଲଗ ରହା ହେ, ମୈନେ ବୋଲା ବଡ଼ି ଚେଞ୍ଜ ଆ ଗଈ ହେ, ହମନେ ବୋଲି ଦୂସି ଜଗା ତ ନହିଁ ଆ ଗଏ ହେ, ଏଥର ଅରେଞ୍ଜ ଦେଖା ବଡ଼ା ଖୁବସୂରତ ଅରେଞ୍ଜ, ବତା ମଜା ଆ ଗିଆ, ବହୁତ ବଡ଼ା ଅରେଞ୍ଜ ହେ, ଓ ତକଲିଫ ତକଲିଫ ଦଫା ନେ କୁଛ ନହିଁ ହୋଇ, ଡାଇରେକ୍ଟ ହମ ଯାତ୍ରା ବି ଚଲେଗେ ଅନ୍ଦର। ମା ଜି କେସା ଲଗା ହେ ଆପଣ? ସୁଠ ସଫା ଦର୍ଶନ ସୁଠା ଥିଲା, ମାନେ ପରିଚ୍ଛନ୍ନ ଥିଲା, ପଦନ ମାନେ ପରିଚ୍ଛନ୍ନ ଥିଲା। କେସା ଲଗା ମହାପ୍ରଭୁ ଦେଖିନି ବାଦ ଅଚ୍ଛା ଲଗା, ସଫା ଅଚ୍ଛା ଅଚ୍ଛା ଲଗା। ସବୁ ଯୋ ମୁଲକ ମେ ତନା ହୋଇ ଓ କେସେ ଟୁଟନା ଚାହିଏ, ସୁଠ ସୁଠ ସଫା ସୁଠ ଲଗା, ଅଚ୍ଛା ହଁ ଅଚ୍ଛା ଲଗା ଜି। ଆପ କେସା ବୋଲି କେସା ଲଗ ରହା ହେ? ସେ ବହୁତ ଆମେ ଅଚ୍ଛା ଲଗ ରହା ହେ, ଧନ୍ୟବାଦ ପହଲେ କହିବାକୁ ଚାହୁଁ ଇଣ୍ଡିଆ ସରକାର କା ଓ ପାକିସ୍ତାନ ସରକାର କା, ଜିନ୍ହେ ଇଏ ମୌକା ଫରାମ କିଆ ଇତନେ ଦର୍ଶନ ମହାପ୍ରଭୁ କେ ଆମେ ଦର୍ଶନ କରବା ହେ, ଓ ସାରୋ କା ଧନ୍ୟବାଦ, ଇଣ୍ଡିଆ ଓ ପାକିସ୍ତାନ ଦୋନୋ କା ଧନ୍ୟବାଦ। ହମ ସବ ଭକ୍ତ ଲୋକ ଏହି ଚାହେଁ କି ଜିସ୍ ତରହ ପାକିସ୍ତାନ ଇଣ୍ଡିଆ ମେ ଯେଉଁ କ୍ରାଇସ ଚାଲ ରହେ
वो क्राइश खत्म हो जाए, यही भी प्रार्थना भगवान से हमने की है, हम एक हो जाए। हरे कृष्ण। हम फर्स्ट क्लास लग रहे हैं, मातली सिंध से आ रहे हैं, हमको देख के बहुत खुशी हुई है और हम बोलते हैं कि आपस में बन जाएं, अच्छा है, सारे लोग जो हमारे पीछे रहते हैं वो भी एक ख्वाहिश कर रहे हैं आ जाएं, ये यात्राएं करें, भगवान सबकी यात्रा कबूल करेगा। जगन्नाथ जी से मन्नत मांगे कि जिससे तनाव है इमरान खान और मोदी जी से वो सब सुलझ जाए। हम यही कहते हैं कि आपस में बन जाएं तो हमारे बड़ी दोनों पहले ही भाई हैं, फिर इकट्ठे हो जाएं तो अच्छी बात है। देखिए जमी आप देखुए कि सुंदर भाव में फोटो उठुचार और देखुए मन में खुशी अच्छी और पचार कि मैडम कैसा लग रहा है यहाँ पर आके फिर पूरी धाम आके बहुत ही अच्छा लग रहा है। पहले तो यहाँ की मैनेजमेंट ने हमारा बहुत अच्छे तरीके से वेलकम किया है और सबसे पहले हम उसको बहुत ही धन्यवाद कहते हैं। और जगन्नाथपुरी आने के बाद बहुत ही अंदर के दर्शन मिले और प्रसाद मिला है, दिल को बहुत ही आनंद मिला है। मैं यहाँ पाकिस्तान से अपनी पूरी फैमिली के साथ आई हूँ और यहाँ के बहुत अच्छा लगा और ऐसा लग रहा है कि जगन्नाथ भगवान हमें बार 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 बुलाते रहे। यहाँ का माहौल एकदम आनंदपुर जाने के जैसे गोलो वृंदावन कैसे है, ऐसे ही गोलो वृंदावन जैसे सारे देवी देवस्थान यहाँ पर मौजूद है, उनके दर्शन, सूर्य देव का दर्शन, गोपीनाथ का दर्शन, यानी कि भगवान जगन्नाथ बलराम सूरज शेखर सबके दर्शन, ऐसा लग रहा है कि आनंदमय जैसे रोहानी आनंद लग रहा है हमको, पूरा रोहानी आनंद। देखो विशेष भाव जी कह गोटे आनंदमय परिवेश सृष्टि होती है, समस्त पाकिस्तान जो श्रद्धा मैंने आते हैं श्रीक्षेत्र महाप्रभु दर्शन कर बेस खुशी अनुभव करते से आशा करते भारत और पाकिस्तान भितर जो संपर्क सुसंपर्क बने रहू जगन्नाथ आशीर्वाद करूँ। इमरान खाँ और प्रधानमंत्री मोदी बड़ भाई सान भाया चलतु और देश देश भितर सुसंपर्क स्थापन हो। बारवाटी आज खेल सिनियर महिला टी ट्वेंटी चैलेंजर ट्रॉफी रो प्रथम मैच वर्षा जो बातिल हेबा संभावना रही। वर्षा जो गतकाली टीम गुड़िक अभ्यास रे बाधा उपजिथिबा बेले आज मध्य आउटफील्ड ओदा रही। दिन 11:00 खेल आरंभ होबाकुथिबारु एते समय मध्य पड़िया को खेलिबा योग्य करिबा कष्टकर रही, तेणु मैच संभव हो न पारे। खेल होई न पारिले टीम ए एवं बी पॉइंट भाग करिवे। यह टूर्नामेंट रे दुई ओडिया सुश्री दिव्यादर्शनी एवं माधुरी मेहटा मध्य सामिल होती। संपर्क अधिक आलोचना करबा सदासक जिबा आम प्रतिनिधि अछंती नवेश महांती। नवेश खेल को लेकिन वर्तमान कौन अपडेट आसुची, खेल हबो ना नाही कारण जे भुले और पाग रे परिवर्तन आसुची एवं अभ्यास मैच मध्य कोठना कोठी अभ्यास मैच रे मध्य कोठना कोठी बाधा देखिबा को मिलथिला। देख स्निग्धा जदि आम आज पाग कथ कह गत आज पाग कोहला रही तेज गत काली आज वर्षा एत परिमाण होनी सत कि सका झिपिझिप कर दुई असरा वर्षा हो सारे। मुको बर्तमान ग्राउंड रिति देखा चाहूँगी, ग्राउंड रिति बर्तमान संपूर्ण पूरा ग्राउंड ओदा रही। सुपर सकर आपण देखिपे टी स्क्रीन में सुपर सकर को व्यवहार कर सुपर सकर बर्तमान पा सुखा कार्य लगी जो 30 yards रही पिच्र से 30 yards को संपूर्ण भाव पलिथिन में घोड़ा जाइए। और जदि पिच कथ कह जहाँ पिच क्यूरीटर मानक आलोचना होता कहवा मुताबक 3 layer विशिष्ट तर प्रोटेक्शन रही मोटा कारपेट और ताऊपर गोटे पतला पलिथिन चादर और ताऊपर जो देखते ब्लू कलर चादर तीनोटी लेयर रे रही पिच को संपूर्ण सुरक्षा जोगाई दि जाइए। किंतु आउटफिल्ड बदमाश स्निग्धा खेल उपयोगी होई कि अच्छी किंबा नहीं तार तो मैच रेफरी डिसाइड करिवे। किंतु जहाँ आमर स्थिति देखुचु पड़िया सारा विभिन्न स्थान रे स्थान स्थान पानी मध्य अल्प परिमाण रे जमा हो रही पड़िया को जदि खेल उपयोगी करिवा आवश्यक होइतिबा पाग अनुमान करा जाऊ नाही जे आज एवं आसंता काली एभली भाबे पागर किछि परिवर्तन आसीबो कारण मेघुआ पाग रही जहाँ पाणीपाग विभाग पूर्वानुमान रही जे आगामी 2-3 days पर्यंत एभली भाबे कोहला पाग रहिबो। तेणु आज जहाँ ओसीएर ऑफिशियल्स मानक सह स्निग्धा किछि समय तले आलोचना करथुलु तांकर कहिया मुताबक चेष्टा करा जाउची किभली भाबे आज फील्ड को एवं ग्राउंड को खेल उपयोगी करा जाय पारिबो। किंतु जहाँ वर्तमान रो स्थिति रही सुपर सकर व्यवहार सत्वे ग्राउंड जे संपूर्ण सुखी पारिबो सेतिरे आशंका मध्य रही। अपरपक्ष उभय टीम ए एवं टीम बी रो खेलाड़ी माने पहुंची सारे दुईटी टीम रो अधिनायक स्मृति रंधावा एवं हरमनजीत कौर से माने पहुंची सारे। स्मृति वर्तमान पड़िया रो निरीक्षण करथिले एवं हरमनजीत टीम वर्तमान भी ड्रेसिंग रूम रे रेस्ट करुच्छे। तबे मैच रेफरी एवं ओसी ऑफिशियल्स ओसीएर पिच क्यूरेटर एवं ग्राउंड स्टाफ समस्ते वर्तमान ग्राउंड रे अछंती एवं स्थितिर अनुध्यान करुछंती वास्तविक कोबळे आबरे खेल उपयोगी करा जाय पारिबो बा नाही
से नहीं कि आलोचना चली कि जहाँ स्थिति रही बिल्कुल भी खेल हबार आशा ही करा जाई पारु नाही कारण मझे मझे वर्षा मध्ये होउछि एवं ग्राउंड मध्ये संपूर्ण अदा रही है। यही क्षेत्र में जदि मैच आज बातिल हुए तबे पॉइंट जो रही पॉइंट भाग भाग हम एवं दुईट टीम मध्य पॉइंट एक एक पॉइंट को दिजिव जहाँफल कि से जो मैच र न हेले मध्य सेमाने यार फायदा पाई किंतु आज तो मैच बाधाप्राप्त होगा ठीक अच्छे किंतु आसंता काली जे मैच आरंभ हो पार से नहीं कि सूचना मिल पारना कारण पाग जदि आसंता काली रहा तेरे ग्राउंड को सुखा लगे बर्तमान आवश्यक होता गोटे बहुत प्रचंड खरा पाखापाखि 4-5 घंटार खरा ना ग्राउंड सुखी पार ना और जदि ग्राउंड न सुखुची तेज से क्षेत्र में ओसीए तो मैच पाई ग्राउंड हस्तांतर करना टीम को अपरपक्ष टीम प्लेयर मैंने जदि खेल कि खेल को आसती तेज से इंजुरी होवार जथेष आशंका रही तेणु यही दुईट क्षेत्र को चिंता करतमान कौन कर मैच 11 आरंभ होबार था बर्तमान 10 पाखापाखि होगाक जाऊँगी तेणु आउ अल्प समय मध्य मैच रेफरी डिसाइड करिबे बा निष्पत्ति नेबे जे वास्तविक आज मैच भविष्य कौन है और आसंता काली कथा आसंता काली ही चिंता करेंगे आउ किछ समय पर जदि मैच रेफरी हा डिसाइड करिबे किंतु जहां आपण कहतले कि आज मैच हबा ने कि कोठ ना कोठी अनिश्चितता रहिछि कारण जे भली भाबरे पाग बदलुछि एवं जे भली भाबरे वर्तमान पिच बा फील्ड रो अवस्था अच्छे देखिले कोटि ना कोटि मैच नहे भाई स्थिति बर्तमान उपजी जदि एभली हुए आसंता काली एभली पाग रुहे वर्षा पाग रुहे तेबे तार प्रभाव मैच उपर केमती कोन पड़िबे एवं एहा परे मैच रो कोन हबो समीकरण देखो तो बिल्कुल भाई भी आम कहीपर यही वर्षा जो पूरा टूर्नामेंट टी बाधाप्राप्त होबार जथेष आशंका रही कारण वर्षा जहाँ पाणीपाग विभाग पक्ष कह आगामी किछि दिन पर्यंत वर्षा रहिब एवं कोहला पाग रहिब जदि टूर्नामेंट कथा कह अति बड़ टूर्नामेंट और अति सम्मानजनक टूर्नामेंट और बारवाटी स्टेडियम तक होस्ट करुच्चे होस्ट कर टूर्नामेंट को ए टूर्नामेंट में मोट तीनोटी टीम भाग नहीं टीम ए टीम बी और टीम सी ए तीनोटी टीम जो रही खेले मैंने समस्त हो टीम इंडिया रो जो मेन टीम रही जो मुख्य टीम रही महिला क्रिकेटर जहाँकि इंटरनेशनल मैच खेले तार समस्त सदस्य रही सहित अनेक नवागता अच्छा जो मूँ आज जदि टूर्नामेंट जदि उत्कृष्ट खेल से प्रदर्शन करती तेज से जितिय टीम स्थायी सदस्यता मिल पाए कि आशा करी कि बर्तमान अनुमान कारण मैच रेफरी कौन कहते खेल हम ना नहीं आसंता काली कौन पाग रोचे और से हिसाब से खेल के आगो को बढ़ुची बहुत बहुत धन्यवाद।